ସକାଳୁ ଆଦି ବାବାଙ୍କୁ କହିଲି ଟ୍ୟୁସନ ଟାଇମ ଲେଟ୍ ହେଇଯିବ, ଯାଅ ଫଟାଫଟ ବ୍ରଶ କରିଲା ବେଳକୁ ସ୍କେଟିଂ ବୋର୍ଡ ପିନ୍ଧି ଛୋଟ ଛୁଆଙ୍କ ପରି ଚାଲୁଛନ୍ତି। ସିଏ କାନ୍ଥ ଧରି ଗାଳି କଲାରୁ ମନ ଦୁଃଖରେ ଟ୍ୟୁସନ ଯିବା ପାଇଁ ରେଡି ହେଲେ। ବାକି ପତିଦେବ ସିଏ ତ ମୋ ଆଗରୁ ଉଠି ତାଙ୍କ କାମରେ ଲାଗି ପଡିଥିଲେ। ଆମର ଡାଇବେଟିସ ଚାହା ହେଇଥିଲା, ମାନେ ବିନା ଚିନିରେ ଚାହା। ପଛରେ ବୋଉଙ୍କୁ କହି ଚିନି ପକେଇଲା ପରେ ଖାଇ ହେଇଥିଲା ଯାଇ ଯାହା। ବାଡି ସଜନା ଗଛରେ ଏବେ କଅଁଳିଆ ଶାଗ ଭର୍ତ୍ତି ହେଇଗଲାଣି, ସେଥିପାଇଁ ସବୁଦିନ ଟିକେ ଟିକେ ଭାଜି ଦିଏ ଆଣି। ଭାଜୁ ଭାଜୁ ମନେ ପଡିଲା କାନରୁ ଦରଜ ତ କମିଗଲାଣି, କିନ୍ତୁ ଏଥର ନୂଆ କାନ ଫୁଲଟେ ଆଣି ଲଗେଇବି। ସେତିକି ବେଳେ ଫେରିବାଲା ଯାଉଥିବାର ଦେଖି ହଳେ କାନ ଫୁଲ ତାଙ୍କ ଠାରୁ ଦେଇଥିଲି। କାନ ଫୁଲ ସହିତ ଆମ ମାଙ୍କ ପାଇଁ ଚୁଡ଼ି ହଳେ କିଣିଦେଲି। ସେଇଠି ମାଙ୍କ ହାତକୁ ହଉଛି କି ନା ନାଇଁ ଦେଖି ପିନ୍ଧିବାକୁ କହିଲି। ଚୁଡ଼ି ଦେଖୁ ଦେଖୁ ସେଠି ଚୁଡ଼ି ହଳକ ରଖିଦେଲି, ମତେ ଭାରି ଭଲ ଲାଗିଲା ବୋଲି। ଚୁଡ଼ିରେ ଧଳା ଧଳା ଷ୍ଟୋନ ବସି ଚମକୁଥିଲା ଖାଲି। କିଣାକିଣି ସରିବା ପରେ ଦିପହରେ ବାଢି ଆଣି ଖାଇଥିଲି ଅଳ୍ପ ଭାତକୁ ସଜନା ଶାଗ ବେଶୀ, ଶାଗକୁ ପୋଡି ଖାଇବା ପାଇଁ ଚକଟି ଦେଇଥିଲି ଜହ୍ନି କଷି। ସନ୍ଧ୍ୟା ବେଳେ ଟିକେ ଭୋକ ହବାରୁ ଖାଇଥିଲି ଛଣା ସେଓକୁ ସାରୁ ଚିପ୍ସ। ଟେଷ୍ଟ ଭାରି ବଢିଆ ଥିଲା, ଲାଗୁଥିଲା କ୍ରିସ୍ପି କ୍ରିସ୍ପି। ଦିନରେ ଖାଇଥିଲି କଂସେ ପଖାଳ ବାଡି, ଶୋଇଥିଲି ଯାଇ ଘୁଙ୍ଗୁଡି ଛାଡି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।